বাইরে ସବୁ ପ୍ରକାର ଫୁଲ ଦେଖନ୍ତୁ ସବୁ ପ୍ରକାର ଫୁଲ ଆଙ୍କ ବାଇରେ ଆଭେଲେବୁଲ ଅଛି। ହରଗଡ଼ାରୁ ଧରିକି ସବୁ ଫୁଲ କେଉଁ ଫୁଲ ନାହିଁ ବୋଲି ଆପଣ ମାନେ ବେଶୀ ହବ ବାଡ଼ିଲେ ବେଶୀ ହବ ଔଷଧ ଖାଇକି ଜର ଏଇ କଥା ବି ଏଇ କଥା ନୁହଁ ହରେକ କଥା ହରେକ କାମ ଏଇନେ ଏତିକି ଖାଇଦେବି ତମ ପୁଅ କହିଲେ ଖା ନେଇଯା ମାମି ତାକୁ ତା ପୁଅ ଖାଇବ ଝାଡ଼ା ଖାଇବ ନହେଲେ ବାଧ୍ୟ ପାଣିରେ ଗୋବର ଗୋବର ଟିକେ ପକେଇ କପଡ଼ାଟେ କରିଦେଲେ ଗୋଟିଏ ମୁଣ୍ଡରେ ପୋଛା ଯିବ ସେଇଟା ସୁବିଧା ପାଣି ପକେଇ